ସାଙ୍ଗେ କଲେ ପ୍ରୀତି ନ ପାରିବୁ ଛାଡ଼ି ଲୋ ନ ପାରିବୁ ଛାଡ଼ି ଦିନକ ମଧ୍ୟରେ ଯିବୁ ନନାକୁ ପାଶୋରି ଭାଉଜ ମୋର ଯିବୁ ନନାକୁ ତୁ ପାଶୋରି ଭାଉଜ ମୋର। ଯେଉଁ ଭାଇ ଗୀତଟି ଗାଇଛନ୍ତି ତାଙ୍କୁ ମୋର କୋଟି କୋଟି ନମସ୍କାର। ଯଦି ବଡ଼ ଭାଇ ହେଇଥିବେ, ଯଦି ସାନ ଭାଇ ମୋଠୁ ହୋଇଥିବେ ମୋ ନମସ୍କାର ମୋତେ ଫେରେଇଦେବେ। ଆଉ ଗୋଟେ ଜୟ ଜଗନ୍ନାଥ ଆଶୀର୍ବାଦ ଆପଣଙ୍କ ପାଇଁ। ଏଇ ଗୀତର କହିବା କାରଣ ହେଲା, ଯେଉଁ ମା ମାଉସୀ ଭାଇ ଭଉଣୀ ନାନୀ ନନା କିମ୍ବା ଝିଆରୀ ପୁତୁରା ମାନେ ଏଇ ଗୀତ ଗୋଟେ ଛାଞ୍ଚୁଣି ମୁଣ୍ଡା ଲଗେଇକି କି ଗୋଟେ ଖଲିପତ୍ର ଲଗେଇକି ଡ୍ୟାନ୍ସ କରୁଛନ୍ତି, ସେ ଗୀତର ମର୍ଯ୍ୟାଦା ସେଇଟା ନୁହଁ। ଗୀତର ମର୍ଯ୍ୟାଦା ରଖନ୍ତୁ। ଗୀତଟା କେବଳ ତମର, ଆମ ଓଡ଼ିଆଙ୍କର ସବୁ ଗୀତ କେବେ ହେଲେ ଅପମାନିତ ତାକୁ କରନ୍ତୁ ନାହିଁ। ଗୀତକୁ କେତେବେଳେ ଅପମାନିତ କରନ୍ତୁ ନାହିଁ। ଆପଣ ମୟୂର ପୁଚ୍ଛ ଗୋଟେ ଥିବ, ନହେଲେ ପାରାର ଗୋଟେ ପର ଥିବ, ଆପଣ ବାନ୍ଧିକି କରିପାରିବେ ସୁନିଶ୍ଚିତ। ରଙ୍ଗବତୀ ଗୀତରେ ଗୋଟେ ଟିକେ ହେଇଥିଲା ବୋଲିକି ଆପଣ ଜାଣିଛନ୍ତି କିଭଳିଆ ଅସୁବିଧା ହେଲା। ସେଥିପାଇଁ ଆମର ଓଡ଼ିଆଙ୍କର ଏଇ ଗୀତ ଚଢ଼େଇ ଆସୁଆଙ୍କ ଗୀତ ଆକୁ ମର୍ଯ୍ୟାଦା ରଖନ୍ତୁ। କେବେ ହେଲେ ଏମିତି ତାଳପତ୍ର ଛାଞ୍ଚୁଣି କୁଟା ଏରା ବାନ୍ଧିକି କେବେ ଡ୍ୟାନ୍ସ କରନ୍ତୁ। ଯେମିତି କରିବା କଥା କରନ୍ତୁ, ଯେତିକି କରିଛନ୍ତି ସେତିକି କରନ୍ତୁ। କୌଣସି ଭାଇକି କେବେ ଦେହକୁ ନେବେନି, ଦେହକୁ ନେଲେ କିଛି ମୋର କରିବେନି। ଜୟ ଜଗନ୍ନାଥ।